ମୁଁ ପୁରୀ ସମାନ ନାଉରୀ
ରତ୍ନଗିରି ରାଜ୍ୟର ଏଇ ସାମାନ୍ୟ ଗରିବ ଗୀତ ନାଉରି ଆଜି ରତ୍ନଗିରିର ଚାକର ଆପଣ ମଣିଷ ନୁହନ୍ତି, ଆପଣ ଜଣେ ନାରାୟଣ, ଆପଣ ଜଣେ ଗୋପାଳୀ ଦେବତା ଯାହା ଦେଇଥିବାର ଆପଣଙ୍କ ପାଖରେ ଜୀବନରେ କଥା ଦେଉଛି ମହାରାଜ କାର୍ଯ୍ୟ ସୂଚାରୁରୂପେ ସମ୍ପାଦନ କରି ଏ ଜୀବନ ଥିବା ପର୍ଯ୍ୟନ୍ତ ମୋ ଝିଅ ସହିତ କିଛି ଅସୁବିଧା କରିଦେବି ତାକୁ ଦୌଡ଼ିଲେ ନ ଦେଖିବେ ମୋ ସ୍ଥାନଟା କେମିତି ଦିଗ ନ ପାଇଯାଏ ତାକୁ ପାଇବ ଜୀବନ ଧରି ବଞ୍ଚିଛି ମହାରାଜ ତାକୁ ବଞ୍ଚି ତାରେ ସେଠାରେ ତେଣୁ ଆପଣଙ୍କ ରାଜ୍ୟ ଟ୍ରାନ୍ସଫର କରି ମୋ ଝିଅକୁ ଟିକେ ଦେଖିବାକୁ ସୁଯୋଗ ଦିଅନ୍ତୁ ମହାରାଜ ଆଉ ଆପଣ ଯଦି ଚାହିଁବେ।